ଆଖି ଲାଖିଗଲା, ମନ ପୁରିଗଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରି ଭାବବିହଳ ଭକ୍ତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହୋଇଥିଲେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଗତକାଲି ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହୋଇଥିଲେ। ଦୀର୍ଘ 26 ବର୍ଷ ପରେ ପଡ଼ିଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ମହାପ୍ରଭୁଙ୍କ ପଦ୍ମବେଶକୁ ନିଜ ଚର୍ମଚକ୍ଷୁରେ ଦର୍ଶନ କରି ଖୁବ୍ ଆନନ୍ଦିତ। ନାଗାର୍ଜୁନ ବେଶ ଦେଖିପାରିନଥିଲୁ, ଆଜି ପଦ୍ମ ବେଶ ଦେଖିଲୁ। ମହାପ୍ରଭୁଙ୍କ ଏତେ କଡନ୍ ଭିତରେ ଯାଇକି ଯାହା ରେଜିଷ୍ଟ୍ରେସନ ଭିତରେ ଆମେ ପହଞ୍ଚିଗଲୁ, ଆଉ ସେ ବେଶ ଦେଖିକି ମୋ ଆଖିରେ ଲୁହ ରହିଲା। ମୁଁ ନାଗାର୍ଜୁନ ବେଶ ହରାଇ ଦେଇଥିଲି, ପୁରୀ ଲୋକ ହୋଇ କାନ୍ଦିଥିଲି ବହୁତ। ମହାପ୍ରଭୁ ଏତେ ଖୁସିରେ ଦେଖେଇଲେ, ଆଉ ଲାଇଟ୍ରେ ଖାଲି ମହାପ୍ରଭୁ ଝଲକୁଛନ୍ତି। ପଦ୍ମଫୁଲ କ'ଣ, ସେଇ ଯେଉଁ ସୋଲ ଲଗେଇଛନ୍ତି ତାକୁ ଯିଏ ଦେଖିଛି ସେ ଜାଣିଛି। ଆଉ ଅମାଲୁ କ୍ଷୀରି ଧରିକି ଆଇଲି, ପୁଣି ପୁଅ ଆଉ ଥରେ ମନ ବୁଝିଲାଣି, ଆଉ ଥରେ ପଳେଇଲି। ଆଉ ଥରେ ଗଲା ପରେ ବଳଭଦ୍ର ଓଲାଗି ସୁଭଦ୍ର ଓଲାଗି ଯେ ଜଗନ୍ନାଥଙ୍କୁ ଦେଖିଲି, ବହୁତ ମନ ଖୁସି। ପ୍ରଭୁ ବିଶ୍ୱର ମଙ୍ଗଳ କରିବେ, ନିଶ୍ଚୟ ମଙ୍ଗଳ କରିବେ। ଜାଣିନେଇଥିଲି, ତାପରେ ଏଇଠି ଆସିକିରି ମୁଁ ଜାଣିଲି ବେଶ ହେଉଛି, ଦର୍ଶନ ହେଉଛି ବଢ଼ିଆ। ତାପରେ ମୁଁ ଯାଇକି ମୋର ଇଚ୍ଛା ହେଲା ଦର୍ଶନ ହବ, ନାଇଁ ତ ନାଇଁ, ମୋର ଇଚ୍ଛା ଥିଲା ଦର୍ଶନ ହେଲା ମୋର। ପଦ୍ମ ବେଶରେ ଏତେ ସୁନ୍ଦର ପ୍ରଭୁ ଲାଗୁଛନ୍ତି, ଏତେ ସୁନ୍ଦର, ତାଙ୍କୁ ଦେଖିଲା ମାତ୍ରେ ସବୁ କିଛି ଭୁଲିଯିବ। ଏତେ ସୁନ୍ଦର ବେଶ, ଭାବିଥିଲି ବହୁତ ଭିଡ଼ ହେଇଥିବ, ବହୁତ ଇଏ ହେଇଥିବ, ଯାଇପାରିବିନି। ଦେଖିଲେ ଏତେ ସୁନ୍ଦର ଗଲି, ଦେଖିଲି, ଦର୍ଶନ କଲି, ଲକ୍ଷ୍ମୀ ଦର୍ଶନ କଲି। ସବୁବେଳେ ତ ସହନେ ସ୍ୱପ୍ନେ କିମ୍ବା ଜାଗରଣେ ତାଙ୍କ ଛବି ଦିଶେ ସଦା ମୁଁ ନହେନେ, ସବୁ ଉପହାର କରୁଣା ପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ। ଭକ୍ତ ମନୋହରର ଦାସର ମନବାଞ୍ଛା ପୂରଣ ପାଇଁ ମହାପ୍ରଭୁ ମଉଳ ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି। ସପ୍ତଦଶ ଶତାବ୍ଦୀରୁ ବଡ଼ଛତା ମଠର ସନ୍ଥ ରଘୁବର ଦାସ ଏହି ବେଶ ଆରମ୍ଭ କରିଥିଲେ। ସୋଲ, ଜରି, କନା, କୈଥ ଅଠାରେ ପ୍ରସ୍ତୁତ ପଦ୍ମବେଶକୁ ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। କିରୀଟ, ଚୂଳ, ହୃଦପଦକ, କରପଲ୍ଲବ, ଶ୍ରୀମୁଖ ପଦ୍ମରେ ବିଭୂଷିତ ହୋଇ ଝଲସୁଥିଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ରାତ୍ର ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ସମୟରେ ପଦ୍ମବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ ଲାଗି ହୋଇଥିଲା। ମହାପ୍ରଭୁ ହେଉଛନ୍ତି ଅନେକ ପ୍ରକାରର 56 ପୌଟି ଭୋଗ ଖାଇଥାନ୍ତି। ସେ ଭୋଗ ଭିତରେ ଯେତେବେଳେ ମହାପ୍ରଭୁ ବେଶ ଧାରଣ କରିଥାନ୍ତି, ପଦ୍ମ ବେଶ ଧାରଣ କରିଥାନ୍ତି, ସେତିକିବେଳେ ମହାପ୍ରଭୁଙ୍କୁ କ୍ଷୀରି ଅମ୍ବାଲୁ ଭୋଗ ଲାଗିଯାଇଥାଏ। କି ବେଶ, ସେ ବେଶକୁ ସାଧାରଣତଃ ଆମେ କ'ଣ ବା ବର୍ଣ୍ଣନା କରିବା ଚର୍ମତୁଣ୍ଡରେ। ମହାପ୍ରଭୁଙ୍କର ଏଇ ବେଶରେ ତାଙ୍କର ଏତେ ପ୍ରିୟ ଯେ ପଦ୍ମଫୁଲ ସାରା ରାତି ମହାପ୍ରଭୁ ସେଇ ବେଶରେ ଶୟନ କରିଥାନ୍ତି, ଯେଉଁଟାକି ଭକ୍ତ ମନୋହର ଦାସ ଆଣିଥିଲେ ଭକ୍ତବାଞ୍ଛା କଳ୍ପତରୁ, ତାର ମାନକୁ ଚରିତାର୍ଥ କରିବା ପାଇଁ ଯୁଗ ଯୁଗକୁ ଏଇ ବେଶ ଧାରଣ କରୁଛନ୍ତି। ଏ ତ ମଠର ପରମ୍ପରା କେତେ ବର୍ଷ ହେଲା ହେଉଛି, ଏଇଟା ମୁଁ କହିବା ସମ୍ଭବପର ହେଉନି କି କେହି କହିପାରିବେନି। ଯେହେତୁ ଏ ମଠ 1100 ଖ୍ରୀଷ୍ଟାବ୍ଦରୁ ଅଛି, କେବେଠୁ ହେଉଛି ଏ ବେଶ କହିପାରିବେନି, କିନ୍ତୁ ମଠ ବରଛତା ବେଶ କରୁଛି। ଜଗନ୍ନାଥ ଏଇ ବେଶରେ ହିଁ ଶୟନ କରନ୍ତି, ବଡ଼ସିଂହାର ହେଇକି ଶୟନ କରନ୍ତି, ଏବଂ ସବେରେ ସକାଳୁ ଲୋକମାନେ ଦର୍ଶନ କରିସାରିଲା ପରେ ଭକ୍ତମାନେ ଦର୍ଶନ କରିସାରିଲେ ବେଶ ଉତ୍ତରା ହେଉଛି। ଦୁର୍ଲଭ ବେଶରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି କୋଟି ଜନ୍ମର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।